ଶ୍ରୀମନ୍ଦିରକୁ ଶାଳୀନ ପୋଷାକ ପିନ୍ଧି ଯିବା ପ୍ରସଙ୍ଗ ନୂଆବର୍ଷରୁ ଲାଗୁ ହେବାକୁ ଥିବା ଏହି ନିୟମ ପାଇଁ ଚେକିଂ କରିବେ ଜେଟିପି ଓ ପ୍ରତିହାରୀ ସେବାୟତ। ଏଠାରେ ପ୍ରଶ୍ନ, ମହିଳାଙ୍କୁ ପୁରୁଷ ଜେଟିପି ଓ ସେବାୟତ ଚେକିଂ କରିବାଟା କେତେ ଦୂର ଯଥାର୍ଥ, ଯାହାକୁ ନେଇ ପ୍ରଶ୍ନ କରୁଛନ୍ତି ଜଗନ୍ନାଥ ପ୍ରେମୀ। ଯଦି କୌଣସି ମହିଳା କୌଣସି ଅପ୍ରୀତିକର ପୋଷାକ ପିନ୍ଧି ଶ୍ରୀମନ୍ଦିର ଆସୁଥିବା ବେଳେ ଜେଟିପି ତାଙ୍କୁ ଚେକିଂ କରି ବାରଣ କରନ୍ତି ଏବଂ ମହିଳା ଜଣଙ୍କ ନ ମାନନ୍ତି, ତେବେ ଅପ୍ରୀତିକର ପରିସ୍ଥିତି ମଧ୍ୟ ହୋଇପାରେ। ତେବେ ଏହା ପାଇଁ ଦାୟୀ ରହିବ କିଏ? ଖାଲି ନିଷ୍ପତ୍ତି ନେଲେ ହେବ ନାହିଁ, ଏତେ ବଡ଼ ପଦକ୍ଷେପ ପାଇଁ ନିହାତି ପକ୍ଷରେ ସବୁ ଦିଗରୁ ଚିନ୍ତା କରି ଭିତ୍ତିଭୂମି ସଜାଡ଼ି ଲାଗୁ କରାଗଲେ ସବୁ ଦୃଷ୍ଟିରୁ ଠିକ୍ ବୋଲି ବିଚାରୁଛନ୍ତି ଜଗନ୍ନାଥ ପ୍ରେମୀ। ଯେଉଁ ଝିଅମାନେ ମହିଳାମାନେ ଆସୁଛନ୍ତି ତାଙ୍କୁ ଡ୍ରେସ୍ କୋଡ୍ ବିଷୟରେ କ'ଣ ସେ ପ୍ରତିହାରୀ ସେବକ ଆଉ ଜେଟିପି ମାନେ କହିବେ? ମୋତେ ଲାଗୁଛି ଜଣେ କିଏ ନାରୀ ବା ଜଣେ ମହିଳା ଜଣେ କିଏ ଝିଅମାନଙ୍କୁ ବା ମହିଳାମାନଙ୍କୁ ଏ ବିଷୟରେ ସଚେତନ କଲେ ଭଲ ହୁଅନ୍ତା। ଶ୍ରୀମନ୍ଦିର ପ୍ରଶାସନ ପାଖରେ ଆର କ'ଣ ଉତ୍ତର ଅଛି? ମହିଳା ଜେଟିପି ମାନେ କ'ଣ ସେମାନଙ୍କୁ ମହିଳା ଜେଟିପି ମାନଙ୍କୁ ନିଯୁକ୍ତି ଦିଆଯିବ, କିମ୍ବା ଯେଉଁ ଆମର ମହିଳା ପୋଲିସ ଅଛନ୍ତି ବା ସେ ଅଛନ୍ତି ମନ୍ଦିରର ସୁରକ୍ଷାରେ ବି ମହିଳା ପୋଲିସ ଅଛନ୍ତି, ତାଙ୍କର ସଂଖ୍ୟା ବଢ଼ାଯିବ। କିନ୍ତୁ ଏଇଟା ମୋତେ ଠିକ୍ ଲାଗୁନି ଯେ କୌଣସି ପୁରୁଷ କୌଣସି ମହିଳା ବା ମହାପ୍ରଭୁ ଠାକୁର କିଏ କେତେବେଳେ କୋଉ ସମୟରେ ଆସିବ ସେ ମହାପ୍ରଭୁଙ୍କ ଇଚ୍ଛା ନହେଲେ ଭକ୍ତ ଭକ୍ତ ଦର୍ଶନ କରିପାରିବନି। କିନ୍ତୁ ଏଇ ପ୍ରଶାସନ ଯେଉଁ ଅପାରଗ ଅଧିକାରୀ ମାନେ ଯେଉଁ କଟକଣା ଲାଗୁ କରୁଛନ୍ତି ଏ ଅତ୍ୟନ୍ତ ନିନ୍ଦନୀୟ। ତାପରେ ଏଠି କହିଲେଣି କ'ଣ ଜେଟିପି ମାନେ ଏଠି ଆୱାର କରିବେ, ଏଠି ଲୋକଙ୍କୁ ଯିଏ ଅଶାଳୀନ ପୋଷାକ ପିନ୍ଧିକି ଆସିଥିବ ତାଙ୍କୁ ରୋକିବେ। ପ୍ରଶ୍ନ ଉଠୁଛି ଶ୍ରୀମନ୍ଦିରରେ ଏଠି ତ ମହିଳା ଜେଟିପି ନାହାନ୍ତି, ଏଠି ଯେଉଁ ମହିଳା ଭକ୍ତ ଆସିବେ ଲେଡ଼ିଜ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ ଯେଉଁ ଆସିବେ ତାଙ୍କୁ ଆୱାର କିଏ କରିବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।